ଆମର ପ୍ରତିକ୍ରିୟା ହେଲା କି ପ୍ରଦୀପ ମହାରଥୀଙ୍କ ଇସ୍ତଫା ଯଥେଷ୍ଟ ନୁହଁ। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଯାହା ଆମେ ଖୁଲାସା କରିଥିଲୁ ସାମ୍ବାଦିକ ସମ୍ମିଳନୀରେ ଯେଉଁ ତଥ୍ୟ ପ୍ରମାଣ ଦେଇଥିଲୁ ଏହା ପୁରା ଦର୍ଶାଉଛି କିଭଳି ଭାବେ ପୁରା କ୍ରାଇମବ୍ରାଞ୍ଚ ତଦନ୍ତରେ ବିଜେଡି ଲୋକଙ୍କୁ ସାମିଲ କରାହୋଇଥିଲା, ସେହିମାନଙ୍କୁ ୱିଟନେସ୍ ଭାବେ ନିଆହୋଇଥିଲା ଆଉ ସେହିମାନେ ହୋଷ୍ଟାଇଲ୍ ହୋଇଗଲେ। ଆଉ ପବ୍ଲିକ୍ ପ୍ରସିକ୍ୟୁଟର କିଭଳି ଭାବେ ତାଙ୍କୁ କ୍ରସ୍ ଏକ୍ଜାମିନେସନ୍ କଲା ନାହିଁ କୋର୍ଟ ରୁମ୍ରେ, ଏ ସବୁ କଥା ଦର୍ଶାଉଛି ଯେ ଆଉଥରେ ଏହାର ତଦନ୍ତ ହେବା ଦରକାର। ମୁଖ୍ୟମନ୍ତ୍ରୀ ଏବେ ଖସିଯିବାକୁ ଚାହୁଁଛନ୍ତି, ଯେହେତୁ କଂଗ୍ରେସରେ ଆମେ ସମସ୍ତ ତଥ୍ୟ ପ୍ରମାଣ ଦେଲୁ ଏବେ ଆଉ ରାସ୍ତା ନାହିଁ ଖସିଯିବା ପାଇଁ। କିନ୍ତୁ ଆମର ଦାବି ହେଉଛି ଏତିକି ଯଥେଷ୍ଟ ନୁହଁ, ସିଆର୍ପିସି ଧାରା 173(8) ଅନୁସାରେ ଏହାର ସାନି ତଦନ୍ତ ହେବା ଦରକାର। ହାଇକୋର୍ଟକୁ ଯଦି କ୍ରାଇମବ୍ରାଞ୍ଚ ଯାଏ ଅର୍ଥାତ୍ ଏ ପୁରା ମାମଲା ପୁଣି ଥରେ ହସଫ ହୋଇଯିବ, କାରଣ ହାଇକୋର୍ଟରେ ଏ ଯେଭଳି ଭାବେ ତଳକୋର୍ଟରେ ଏ ଘଟଣାଟାକୁ ପୁରା କେଳଙ୍କାରୀଟାକୁ ଲେପି ଦେଇଛନ୍ତି ବା ପୋଛି ଦେଇଛନ୍ତି, ଏ ହାଇକୋର୍ଟରେ କଲେ ବିଶେଷ କିଛି ହେବ ନାହିଁ। ତେଣୁ ପ୍ରଦେଶ କଂଗ୍ରେସର ଦାବି ହେଉଛି ଯେ ସିଆର୍ପିସି ଧାରା 173(8) ଅନୁସାରେ ଆଉ ଥରେ ସାନି ତଦନ୍ତ ହେଉ, ତାହେଲେ ଏ ପୁରା ଘଟଣା କିଭଳି ଭାବେ ପୁରା ଏଣ୍ଟାୟର ତଦନ୍ତଟାକୁ ଫିକ୍ସିଂ କରାଯାଇଛି ଆଉ ବେବିନାକୁ ନ୍ୟାୟ ଦିଆଯାଇ ନାହିଁ, ପୁଣି ଥରେ ତଦନ୍ତ ହେଲେ ପୁରା ଘଟଣା ସାମ୍ନାକୁ ଆସିବ।